ଦୁର୍ଗାପୂଜା ପାଇଁ ବିଲ୍ୱବରଣୀ କାର୍ଯ୍ୟ ସମ୍ପନ୍ନ। ଢେଙ୍କିକୋଟ ଟିକିରା ସ୍ଥିତ ଶ୍ରୀ ଦୁର୍ଗା ମଣ୍ଡପରେ ଶାରଦୀୟ ପୂଜାରମ୍ଭ ହୋଇଯାଇଛି। ଶରତରେ ମା ଆସିଛନ୍ତି। ଦେବୀଙ୍କ ଆବିର୍ଭାବରେ ସବୁକିଛି ଲାଗୁଛି ମଧୁମୟ। ତାଙ୍କରି ଉଦ୍ଦେଶ୍ୟରେ ହୋଇଛି ପୂଜାପାଠର ଆୟୋଜନ। ସ୍ତୋତ୍ର ଓ ମନ୍ତ୍ର ପାଠରେ ମାଙ୍କ ଠାରୁ କୃପା କରୁଣା ପାଇବା ରହିଛି ଆଶା। ମହାଦେବୀଙ୍କ ଆଦ୍ୟ ପର୍ବ ବିଲ୍ୱବରଣୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ସାର୍ବଜନୀନ ମାତୃପୀଠ ସ୍ଥାନୀୟ ଟିକିରା ସ୍ଥିତ ଶ୍ରୀ ଦୁର୍ଗା ପୂଜା କମିଟି ତରଫରୁ ଶ୍ରୀ ଶ୍ରୀ ଦୁର୍ଗା ମଣ୍ଡପ ଓ ଢେଙ୍କିକୋଟ ଟିକିରା ସ୍ଥିତ ଶାରଦୀୟ ପୂଜା କମିଟି ପକ୍ଷରୁ ଯଥାବିଧି ବିଲ୍ୱବରଣୀ ପୂଜା ସମ୍ପାଦିତ ହୋଇଯାଇଛି। ମାଙ୍କ ଆଗମନରେ ଶୁଭ ଶଙ୍ଖ, ଘଣ୍ଟ, ଘଣ୍ଟା ବାଦନ ସହ ଦେବୀଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତି ନିବେଦନ ପୂର୍ବକ ଭକ୍ତ ଓ କାର୍ଯ୍ୟକର୍ତ୍ତାମାନେ ପଟୁଆରରେ ଆସି ବିଲ୍ୱ ବୃକ୍ଷ ମୂଳରେ ବିଶେଷ ପୂଜାର୍ଚ୍ଚନା ସହ ଦେବୀଙ୍କ ଆଦ୍ୟ ବିଲ୍ୱବରଣୀ ପୂଜା ସମାପନ କରାଯାଇଛି। ଶ୍ରୀ ଦୁର୍ଗା ପୂଜା କମିଟି ପକ୍ଷରୁ କର୍ତ୍ତା ଭାବେ ହଳଧର ବେହେରାଙ୍କ ସହ ସଭାପତି ସନ୍ତୋଷ କୁମାର ଶତପଥୀ, ସମ୍ପାଦକ ଅମର ସିଂ, ପିତବାସ ପଟ୍ଟନାୟକ, ପ୍ରଦୀପ କୁମାର ବେହେରା, ଅଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ପଙ୍କଜ ବେହେରା, ବୀରେନ୍ଦ୍ର କୁମାର ସିଧୁ, ଅଭିମନ୍ୟୁ ରାଉତ ଓ ଲକ୍ଷ୍ମୀଧର ରଣା ପ୍ରମୁଖ ଅନୁଷ୍ଠାନର ପୂର୍ବ ଗୌରବ ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।